ସଂକ୍ରମିତ ହେଉଛନ୍ତି ଘରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ କିଛି ଖାଦ୍ୟ ପାନୀୟ କଟକଣା କି ସେମିତି କ'ଣ ସେ ସମୟରେ ନିର୍ଦ୍ଦିଷ୍ଟ ଖାଇପାରିବେ କ'ଣ ନ ଖାଇବା ପାଇଁ ପରାମର୍ଶ ଦେବେ? ନ ଖାଇବେ ବୋଲି ସେଠି କିଛି ନାହିଁ, ମାନେ ଆପଣ ଘର ଜିନିଷ ସବୁ ଖାଇପାରିବେ। ମେନ୍ ହେଲା ଯେତେବେଳେ ଆପଣ ଆଫେକ୍ଟ କରିଯାଇଥିବେ ଆପଣଙ୍କ ଖାଇବାଟା ମାନେ କମିଯିବ, ଆପଣ ଇଚ୍ଛା ହେବନି, ଦେହ ବହୁତ ଖରାପ ଲାଗିବ, ଖାଇବା କମିଯିବ। ତେଣୁ ଘରର ଯାହା ନର୍ମାଲ ଯେମିତି ଆମେ ଖାଇବା କଥା ସବୁ ଖାଇପାରିବେ। ତା ଦେହରେ ଆପଣ ଦେହ ପାଇଁ ଭଲ ଯଦି ଆପଣ ଖାଇବେ ପନିପରିବା ସାଙ୍ଗରେ ଫଳ ଦେହ ପାଇଁ ଭଲ, କିଛି ନଟ୍ସ ଗୁଡ଼ା ଆପଣ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ସେଗୁଡ଼ା ଦେହ ପାଇଁ ଭଲ, ଏବଂ ତାପରେ ଆପଣଙ୍କର ମିଲ୍କ ପ୍ରଡ଼କ୍ଟର ଦହି ଖାଇଲେ ଛେନା ଖାଇଲେ ସେଗୁଡ଼ା ବି ଦେହ ପାଇଁ ଭଲ, ଆପଣ ଦେହକୁ ସେଟାକୁ ପାଇଁ ଭଲ। ତେଣୁ ଆପଣ ଦେଖିକିରି ଯେମିତି ଗୋଟେ ରାଜମା ଦେହ ପାଇଁ ବହୁତ ଭଲ, ଦେହ ପାଇଁ ଇଏ ଭଲ ସେଠି ସବୁ। ତେଣୁ ଆପଣ ତାକୁ ଘରେ ସନ୍ତୁଳିତ ଖାଦ୍ୟଟା ଖାଇବେ, ଆମିଷ ଯଦି ଖାଇପାରୁଛନ୍ତି କିଛି ଖାଇବେ, ଯଦି ମାଛ ଖାଇପାରୁଛନ୍ତି ମାଛଟା ଦେହ ପାଇଁ ଭଲ। ତେଣୁ କିଛି ପନିପରିବା ଫଳରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଭିଟାମିନ୍ସ ଥାଏ, ଯେଉଁଟାକି ଆପଣଙ୍କୁ ଏହି ସମୟରେ ଟିକିଏ ଇମ୍ୟୁନିଟି ବୁଷ୍ଟ କରିବାରେ କାମ କରିବ। ତେଣୁ ସନ୍ତୁଳିତ ଖାଦ୍ୟ ଘର ଖାଦ୍ୟ ଖାଇବେ, କିନ୍ତୁ ଯଦି ଆପଣ ଆଫେକ୍ଟେଡ଼୍ ହେଇଛନ୍ତି ଆପଣ ଖାଦ୍ୟଟା ନିଶ୍ଚୟ କମିଯିବ। ଏଥିରେ ଦେଖାଏ ଯେଉଁମାନେ ପୁରା ଆଫେକ୍ଟେଡ଼୍ ହେଉଛନ୍ତି 3-4 କିଲୋ ୱେଟ୍ ଲସ୍ କି 5 କିଲୋ ପର୍ଯ୍ୟନ୍ତ ୱେଟ୍ ଲସ୍ ହେଇଯାଉଛି ବଡ଼ ରାପିଡ଼ଲି 10 ଦିନ ଭିତରେ, ତେଣୁ ସେଟାକୁ ଆପଣ ଟିକିଏ ଦେଖିବାକୁ ପଡ଼ିବ। ସାର୍ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଏବେ ଅନେକ ଲୋକ ହୋମ୍ ଆଇସୋଲେସନ୍ରେ ରହିକି ଚିକିତ୍ସିତ ହେଉଛନ୍ତି, କେତେବେଳେ ସେମାନେ ଜାଣିବେ ଯେ ନାହିଁ ଏବେ ଆଉ ଆମକୁ ହୋମ୍ ଆଇସୋଲେସନ୍ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିବ, କେଉଁ ଲକ୍ଷଣ ସବୁ ସେମାନଙ୍କ ଭିତରେ ଅଧିକ ଦେଖାଯାଉଛି? ଯଦି ଆପଣ ଧଇଁସେଁ ହେଲେ, ଯଦି ଧଇଁସେଁ ଲାଗି ରହିଲା କିମ୍ବା ଅକ୍ସିଜେନ୍ ସାଚୁରେସନ୍ ଯାହା କହିଲେ 94 ଲେବୁଲ୍ ଆସିଲା କିମ୍ବା 94 ଟିକିଏ ବି କମିଲେ, ସେତେବେଳେ ଆସିଷ୍ଟାନ୍ସ ପାଇଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଟ୍ରାଏ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେଟଅପ୍ ହଉ ପ୍ରାଇଭେଟ୍ ସେଟଅପ୍ ହଉ, ପ୍ଲିଜ୍ ସେତେବେଳେ ଯାଇ ଦେଖାନ୍ତୁ। କିମ୍ବା ଆଉ ଗୋଟେ ହେଲା ଯେମିତି ହାଇଗ୍ରେଡ଼୍ ଫିଭର, ଯେମିତି ମୁଁ କାଲି ରାତିରେ ଦିଅଙ୍କୁ ଏମର୍ଜେନ୍ସିରେ ହାଇଗ୍ରେଡ଼୍ ଫିଭର ଆଡ଼ମିଟ୍ କଲେ, କାରଣ ତା ଫିଭର ତାଙ୍କର 104-105 ପର୍ଯ୍ୟନ୍ତ ଚାଲିଗଲାଣି, 7 ଡେଜ୍ ହେଇଗଲାଣି, ତାଙ୍କର ଅକ୍ସିଜେନ୍ ଲେବୁଲ୍ କମି ନାହିଁ। ସେହି ସମୟରେ ମୋ ମତରେ ଆପଣ ପ୍ଲିଜ୍ ଯଦି ହାଇଗ୍ରେଡ଼୍ ଫିଭର କଣ୍ଟିନ୍ୟୁ କରୁଛି ବିୟଣ୍ଡ 5 ଡେଜ୍, ତାହେଲେ ହସ୍ପିଟାଲାଇସେସନ୍ ହେଇଯିବାଟା ବେଟର, ସୁତରାଂ ଆମେ ମନିଟରିଂ ଆଟଲିଷ୍ଟ କରିପାରିବା, ଦେଖିପାରିବା କ'ଣଟା ଅଛି ଏବଂ ଆମକୁ ଟ୍ରିଟମେଣ୍ଟ ସେହି ଅନୁସାରେ ଆଡ଼ିକୁଏଟଲି କରିପାରିବା। ସାର୍ ଆଉ ଗୋଟେ କଥା, ଆମେ ଏବେ କେଉଁ ଷ୍ଟେଜ୍ରେ ଅଛେ, ଓଡ଼ିଶା ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି, ଏବଂ କିଭଳି ଏଇ ଯେଉଁ ଦ୍ରୁତ ସଂକ୍ରମଣ ଆପରେ କେମିତି ରୋକ ଲାଗିପାରିବ କିମ୍ବା କେବେ ସୁଦ୍ଧା ଏହା ପିକ୍କୁ ଯିବ? ଆମେ ତ ଜଷ୍ଟ ବିଗିନିଂ ଆରମ୍ଭ ହେଇଛି ଆମର ସେକେଣ୍ଡ ୱେଭ୍ଟା, ଆମେ ଯଦି ମହାରାଷ୍ଟ୍ରରେ ଦେଖିବା ଏପର୍ଯ୍ୟନ୍ତ ତାଙ୍କର ପିକ୍ କରିନାହିଁ, ମହାରାଷ୍ଟ୍ର ତ ଆମଠୁ ମାସେ ଆଟଲିଷ୍ଟ ମାସେ ଆଗରୁ ଆରମ୍ଭ ହେଇଥିଲା, ତେଣୁ ବର୍ତ୍ତମାନ ଆମର ଆଟଲିଷ୍ଟ ମାସେ ପର୍ଯ୍ୟନ୍ତ ଆମେ ତ ପିକ୍ କରିବା ନାହିଁ, ସେଇଟା ତ ନିଶ୍ଚୟ। ତେଣୁ ଆମକୁ ଏକ୍ସଟ୍ରିମ୍ଲି କେୟାରଫୁଲ୍ ରହିବାକୁ ପଡ଼ିବ। ଯାହା ଯାହା ମେଜର୍ସ ଗଭର୍ଣ୍ଣମେଣ୍ଟ ନେଲେ କି ପ୍ରୋଆକ୍ଟିଭ୍ଲି ସେମାନେ ଗୋଟେ ୱିକେଣ୍ଡ ଲକ୍ଡାଉନ୍ ଗୋଟେ ଘୋଷଣା କରିଛନ୍ତି, ଯେଉଁଟାକି ପରଦିନଟେ ଇଫେକ୍ଟିଭ୍ ହେବ, ନାଇଟ୍ କର୍ଫ୍ୟୁ ଗୋଟେ ଅଛି, ମୋ ମତରେ ତାକୁ ଆଉ ଟିକିଏ କଡ଼ାକଡ଼ି କରିବାକୁ ପଡ଼େ। ନାଇଟ୍ କର୍ଫ୍ୟୁକୁ ଟିକିଏ ହୁଏତ ଟାଇମିଂଟାକୁ ଆମେ 6 o'clockରୁ ବନ୍ଦ କରାଯାଏ, ଯେମିତି 10:10 ଆମର ଯେଉଁ ବର୍ଡ଼ର ଲାଇନ୍ ଆମର ଯେଉଁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯେଉଁ କରିଛନ୍ତି ଛତିଶଗଡ଼ ଆଉ ଏହାର ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ମୋ ମତରେ ସେଟାକୁ ଅନ୍ୟ ଏଇ ଯେଉଁ ଆମର ମ୍ୟୁନିସିପାଲିଟି ଏରିଆରେ ବେଶୀ ବଢ଼ୁଛି, କି ମାନେ ମ୍ୟୁନିସିପାଲିଟି ହେଉଛି ଆମର ସିଟି ଗୁଡ଼ାକରେ କିମ୍ବା ଟାଉନସିପ୍ ଏରିଆ ଗୁଡ଼ାକରେ ବେଶୀ ବଢ଼ୁଛି କେସେସ୍ ଗୁଡ଼ା, ତେଣୁ ସେଗୁଡ଼ାକ ଯେମିତି ଭୁବନେଶ୍ୱର ଆମର ଯଦି ଆମେ 6 o'clockରୁ ଗୋଟେ ଲକ୍ଡାଉନ୍ଟାକୁ ଇମ୍ପ୍ଲିମେଣ୍ଟ କରିଦେଇପାରିବା କି କର୍ଫ୍ୟୁଟାକୁ, ସୋ ଦ୍ୟାଟ୍ ମୁଭମେଣ୍ଟଟା ବନ୍ଦ ହେଇଯିବ, ମୁଭମେଣ୍ଟଟା ବନ୍ଦ ହେଲେ ଟ୍ରାନ୍ସମିଶନଟା ଚେନ୍ଟାକୁ ଆମେ ବ୍ରେକ୍ କରିପାରିବା। ବର୍ତ୍ତମାନ ଷ୍ଟେଜ୍ରେ ପଜିଟିଭିଟି ରେଟ୍ ମୋର ଦେନ୍ 16% ହେଇଗଲାଣି, ଆଉ ଦିଲ୍ଲୀରେ ତ ମୋର ଦେନ୍ 30%, ସେଟାକୁ ଆମେ ଯଦି ରାପିଡ଼ଲି କମାଇବାକୁ ଚେଷ୍ଟା ନ କରିପାରିବା ତାହେଲେ ତ ଆମେ କଣ୍ଟ୍ରୋଲ କରିବନି, ବେକାବୁ ହେଇଯିବ। ଆଉ ତେଣୁ ସେଥିଲାଗି କି ଆମକୁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ସାଧାରଣ ଆମେ ଯାହା ଯାହା ମେଜର୍ସ ନେଲେ ବି ବର୍ତ୍ତମାନ କମିବ ନାହିଁ, ଯେହେତୁ ୱାଇଡ଼ ସ୍ପ୍ରେଡ଼୍ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଯାଇଛି, ତେଣୁ ଗୋଟିଏ ଦ୍ୱାରା ହେବ ଯେ ଆମେ ଯଦି ଟିକିଏ କିଛି ଯାହା ବି ସଟ୍ଡାଉନ୍ ଲକ୍ଡାଉନ୍ କିମ୍ବା ଯେଉଁ କର୍ଫ୍ୟୁ ତାକୁ ଟିକିଏ ଆମକୁ ଆହୁରି ଟିକିଏ ସୁଦୃଢ଼ କରିବାକୁ ପଡ଼ିବ, ଆଉ ଟିକିଏ ଦୃଢ଼ କରିବାକୁ ପଡ଼ିବ, ଆହୁରି ଟିକିଏ ଆମକୁ ଆଗ୍ରେସିଭ୍ଲି ଫଲୋ କରିବାକୁ ପଡ଼ିବ। ଆମେ ଲେସନ୍ ଶିଖିବା ମହାରାଷ୍ଟ୍ରରୁ, ମହାରାଷ୍ଟ୍ର ସେମାନେ ସେ ୱିକେଣ୍ଡ କର୍ଫ୍ୟୁ କଲେ, ସେମାନେ ତାଙ୍କର ରେଷ୍ଟ୍ରିକ୍ସନ୍ ଗୁଡ଼େ କଲେ, କିନ୍ତୁ ତାଙ୍କର କିଛି ଫଳପ୍ରଦ କଲାନି, ସେତେ ତାଙ୍କର କେସ୍ କଣ୍ଟ୍ରୋଲକୁ ଆସିଲାନି, ତେଣୁ ସେମାନେ କାଲି ରାତିରୁ ଆହୁରି ଷ୍ଟ୍ରିକ୍ଟ କଣ୍ଟ୍ରୋଲକୁ ଯାଇଛନ୍ତି। ତେଣୁ ଆମକୁ ଲେସନ୍ ଶିଖିଯିବା କଥା ଆମେ ସେଇ ଷ୍ଟେଜ୍କୁ ପର୍ଯ୍ୟନ୍ତ ଯିବା ନାହିଁ ଯେଉଁଠି ଅକ୍ସିଜେନ୍ ନାହିଁ, ବେଡ୍ ନାହିଁ, ଭେଣ୍ଟିଲେଟର ଆଭେଲେବିଲିଟି ନାହିଁ, କେଉଁଠି ପେସେଣ୍ଟମାନେ ଯାଉଛନ୍ତି ତାଙ୍କୁ କିଛି ମିଳୁନାହିଁ, ଲୋକ ଘରେ ରହିକି ମରିଯାଉଛନ୍ତି, ତେଣୁ ସେଗୁଡ଼ାକ ଆମର ଯେମିତି ନ ଯାଉ, ଆମକୁ ସେସବୁ ଷ୍ଟେଜ୍ ଯିବା ପୂର୍ବରୁ ଆମକୁ ତାଙ୍କୁ ଗୋଟେ ଲେସନ୍ ଶିଖିକିରି ଆମକୁ ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଡ଼ିବ, ଏବଂ ଷ୍ଟ୍ରଙ୍ଗ ମେଜର୍ସ ନେଇକି କମ୍ୟୁନିଟି ଟ୍ରାନ୍ସମିସନ୍ କରିବା ପାଇଁ ଏକ୍ସପର୍ଟସ୍ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟରେ, ସେମାନେ ଡିସିସନ୍ ନେବେ ଯେ ବେଷ୍ଟ କେଉଁଟା ହେବ, କେମିତି କମ୍ୟୁନିଟି ଟ୍ରାନ୍ସମିସନ୍ର ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ।